ମୁହଁ ଖୋଲିଲେ ଶ୍ରେୟା ମିଶ୍ର କହିଲେ ମର୍ଯ୍ୟାଦା ଦେଲେ ପତ୍ନୀ ଭାବେ ସ୍ୱୀକାର କଲେ ପୁଣି ଫେରିବେ। ମୁହଁ ଖୋଲିଲେ ଶ୍ରେୟା ମିଶ୍ର ମଦ୍ୟପାନ କରି ନିଷ୍ଠୁକ ମାଡ଼ ମାରିଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନିର୍ଯାତନା ଅସହ୍ୟ ହେବାରୁ ଥାନାରେ ଅଭିଯୋଗ କଲି ବୋଲି ପତ୍ନୀ ଶ୍ରେୟା ମିଶ୍ର କହିଛନ୍ତି। ଦେଖନ୍ତୁ ଆଜ୍ଞା, ଆଜିର ବଡ଼ ଖବର। ପୁରୀରେ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ସେ ବ୍ରାହ୍ମଣର ଝିଅ। ହ୍ୟୁମାନ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହୋଇଲେ ମଧ୍ୟ ତାଙ୍କୁ ବିବାହ କରିବା ପାଇଁ ହୋଇଲେ। ଝିଅ ଜନ୍ମ ହେବା ପରଠାରୁ ସ୍ୱାମୀ ହ୍ୟୁମାନ ସାଗର ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଅନେକ ଥର ହ୍ୟୁମାନ ତାଙ୍କ ମୁହଁକୁ ମୁଥ ମାରିଥିଲେ। ଆଜ୍ଞା ଦେଖନ୍ତୁ, ଅନେକ ଥର ହ୍ୟୁମାନ ତାଙ୍କ ମୁହଁକୁ ମୁଥ ମାରିଛନ୍ତି। ତାଙ୍କ ଶରୀରର କେତେକ ସ୍ଥାନରେ ଏବେ ବି ମାଡ଼ ଦାଗ ଅଛି। ତାଙ୍କ ବାପା ଘର ଲୋକଙ୍କୁ ସେ ଜଣାଇ ନଥିଲେ। ହ୍ୟୁମାନ ସାଗର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ହୋଇଥିବାରୁ ଏଭଳି ନିର୍ଯାତନା ସମ୍ପର୍କରେ ବାହାର କରି ଲୋକଙ୍କୁ କହିନଥିଲେ। ଅତ୍ୟଧିକ ମଦ ପିଇବାରୁ ବାରଣ କରିବାରୁ ହ୍ୟୁମାନ ତାଙ୍କ ମାଡ଼ ମାରିଥିଲେ। ଧର୍ମ ପରିବର୍ତ୍ତନ କରିବା ପାଇଁ ଶାଶୁଘର ଲୋକ ତାଙ୍କୁ ବାଧ୍ୟ କରିନଥିବା ସିଏ କହିଛନ୍ତି। ସିନ୍ଦୁର ଏବଂ ଅଳତା ଲଗାଇବାକୁ ଶାଶୁଘର ଲଗାଇବାକୁ ଚାହୁଁନଥିଲେ। ହ୍ୟୁମାନ ତାଙ୍କୁ ବହୁ ପିଟା ମରା କରିଛନ୍ତି। ମୁଁ ଭଗବାନ ନୁହେଁ ଯେ ଏତେ ନିର୍ଯାତନା ସହି ବୋଲି କଣ୍ଠଶିଳ୍ପୀ ଶ୍ରେୟା କହିଛନ୍ତି। ଅନ୍ୟ ଜଣଙ୍କ ସହ ହ୍ୟୁମାନ ସମ୍ପର୍କ ଯୋଗୁଁ ଦାମ୍ପତ୍ୟ ଜୀବନରେ ଛାରଖାର ହୋଇଯିବାରୁ ସେ କହିଛନ୍ତି। ବିବାଦର ଆପୋଷ ସମାଧାନ ସମ୍ପର୍କରେ ପଚାରିବାରୁ ସେ କହିଲେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଲେ ଘରେ ତାର ସମାଧାନ ହୋଇପାରିବ। ଆମେ ମଧ୍ୟ ଘରେ ଏଥିପାଇଁ ଉଦ୍ୟମ କଲୁ। ହ୍ୟୁମାନ ତାଙ୍କୁ ନିର୍ଯାତନା ଦେବା ପଛରେ ଜଣେ ତୃତୀୟ ବ୍ୟକ୍ତିଙ୍କ ସମ୍ପର୍କ ରହିଛି। ପୂର୍ବପରି ହ୍ୟୁମାନ ତାଙ୍କ ପତ୍ନୀର ମର୍ଯ୍ୟାଦା ଦେବା ପାଇଁ ସହ ତୃତୀୟ ବ୍ୟକ୍ତିଙ୍କୁ ସବୁଦିନ ପାଇଁ ତାଙ୍କ ଜୀବନରୁ ଦୂରେଇ ଦେଲେ ଶାଶୁ ଘରକୁ ଫେରିବେ ବୋଲି ଶ୍ରେୟା ମଧ୍ୟ ଏକଥା କହିଛନ୍ତି। ବିବାଦର ଆପୋଷ ସମାଧାନ ପାଇଁ ସେ ପ୍ରସ୍ତୁତ ରହିବା ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। ହ୍ୟୁମାନଙ୍କ ଘର ଲୋକ ଏପର୍ଯ୍ୟନ୍ତ ତାଙ୍କୁ ଟେଲିଫୋନ୍ କରିନଥିବା ସେ କହିଛନ୍ତି। ତାଙ୍କ ମା' ସମ୍ପର୍କରେ ବିନା କୌଣସି ପ୍ରମାଣ ଶାଶୁ ଦେଇଥିବା ବିବୃତ୍ତି ସମ୍ପର୍କ ମିଥ୍ୟା ଏବଂ ଅମୂଳକ ବୋଲି ଶ୍ରେୟା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପତ୍ନୀ ଶ୍ରେୟାଙ୍କ ଅଭିଯୋଗକୁ ମିଛ ଦର୍ଶାଇଛନ୍ତି ହ୍ୟୁମାନ ସାଗର। ସେ କହିଛନ୍ତି ପରକୀୟା ପ୍ରୀତି ଲାଗି ତାଙ୍କର ବୟସ ନାହିଁ କି ସମୟ ନାହିଁ। 8 ବର୍ଷ ହେଲା ଶ୍ରେୟା ସବୁ ସହିଲେ। ବହୁତ ବଡ଼ ସତୀ ସାବିତ୍ରୀ। ସେ ମଦ୍ୟ ପିଇ ବାଡ଼େଇବା କଥାକୁ ଖଣ୍ଡନ କରିବା କହିଛନ୍ତି ହ୍ୟୁମାନ। ସେ କହିଛନ୍ତି ସ୍ୱାମୀ ସ୍ତ୍ରୀ ଘରେ ରହିବା ଉଚିତ। ବାହାରକୁ ଆସିଲା କାହିଁକି? ମୋ ସହ ହଜାର ଲୋକ କଥା ହୁଅନ୍ତି। ତୃତୀୟ ପକ୍ଷ କେହି ନାହାନ୍ତି। ମୋର କାହାରି ସହ ଅବିବାହିତ ସମ୍ପର୍କ ନାହିଁ। ବୟସ 25 କିମ୍ବା 26 ନୁହେଁ ଯେ କାହା ସଙ୍ଗେ ଡାରେନା ରହିବି। ପତ୍ନୀଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ସେ ଏବେ ବି ପ୍ରଶ୍ନ ଉଠାଇଛନ୍ତି। 2 ଦିନ ହେବ ଏ ବିବାଦରେ ମାଗିଲେ। ଏହା ଭିତରେ ସାମ୍ବାଦିକ ସମ୍ମିଳନୀ କରିବା କ'ଣ ଦରକାର ଥିଲା? ସେପଟେ ସୋମବାର ଥାନାରେ ହାଜର ହୋଇ ନିଜ ପକ୍ଷ ରଖିବେ ବୋଲି ବୁଝାଇଛନ୍ତି ହ୍ୟୁମାନ। ଏଥିସହ ପୁଣି ଦୋହରାଇଛନ୍ତି ପତ୍ନୀଙ୍କ ସହ ଆପୋଷ ବୁଝାମଣା ସେ ଚାହୁଁଛନ୍ତି। ଏନେଇ ସେ ଥାନାକୁ ଜଣାଇ ଦେଇଛନ୍ତି ବୋଲି କହିଛନ୍ତି। ଯେତେବେଳେ ଝଗଡ଼ା ହୋଇଥାଏ ସେତେବେଳେ ବହୁତ ତୃତୀୟ ପକ୍ଷ ବାହାରନ୍ତି। ମାଇଣ୍ଡ ସେଲ୍ ଭଳି ଭଲ ହେବା ଦରକାର ବୋଲି ହ୍ୟୁମାନ କହିଛନ୍ତି। ଶନିବାର ଦେବଗଡ଼ ଜିଲ୍ଲା ମହୋତ୍ସବ ପ୍ରଧାନ ପାତ୍ର ସାଂସ୍କୃତିକ ମଞ୍ଚରେ ହ୍ୟୁମାନ ଗୀତ ଗାଇଲେ। ହ୍ୟୁମାନ ଫ୍ୟାନ୍ଙ୍କୁ କହିଥିଲେ, ଯେତେ ବିବାଦ ଆସୁ, ଯେତେ କଷ୍ଟ ଆସିଲେ ବି ନିଶ୍ୱାସ ଚାଲୁଥିଲା ଯାଏଁ ଭଲପାଇବା ଲୋକଙ୍କର ସେଇ ଗୀତ ପାଇଁ ଥିବ। ଏହା ହେଉଛି ଆଜିର ବ୍ରେକିଂ ନ୍ୟୁଜ୍ ଥିଲା, ଯାହା ଆପଣମାନେ ଦେଖୁଥିବେ। ଓକେ, ନମସ୍କାର।